କୋଣାର୍କରେ ବଢ଼ି ଚାଲିଛି ଚୋରଙ୍କ ପ୍ରଦୁର୍ଭାବ। ବିଦ୍ୟାଳୟରୁ ମଧ୍ୟାହ୍ନ ଭୋଜନ ସାମଗ୍ରୀ ଲୁଟିଲେ ଦୁର୍ବୃତ୍ତ। କୋଣାର୍କ ଥାନା ଅନ୍ତର୍ଗତ ଅଚ୍ୟୁତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମଙ୍ଗଳବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ବିଦ୍ୟାଳୟର ତାଲା ଭାଙ୍ଗି ଫ୍ୟାନ୍, ଚାଉଳ, ଡାଲି, ଖାଇବା ତେଲ, ମଟର ମସଲା ଆଦି ସାମଗ୍ରୀ ଲୁଟି ନେଇଯାଉଛନ୍ତି। କୋଣାର୍କରେ ଚୋରଙ୍କ ପ୍ରଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଛି। ଗତ 27 ତାରିଖ ରାତିରେ ବନାଖୁଣ୍ଡି ପ୍ରାଥମିକ ବିଦ୍ୟାଳୟ ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି ହୋଇଥିବା ବେଳେ ମଙ୍ଗଳବାର ବିଳମ୍ବିତ ରାତିରେ ଅଚ୍ୟୁତପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚୋରି ହୋଇଛି। କୋଣାର୍କ ପୋଲିସର ନିଷ୍କ୍ରିୟତା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ସପ୍ତାହକ ମଧ୍ୟରେ 2-2 ଥର ଚୋରି ହେବା ପରେ ସ୍ଥାନୀୟ ଲୋକମାନେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସେପଟେ କୋଣାର୍କ ପୋଲିସ ରାତି ପେଟ୍ରୋଲିଂ ଜୋରଦାର କରିବାକୁ ସର୍ବସାଧାରଣରେ ଦାବି ଜୋର ଧରିଛି। ମୋ ନାଁ ପ୍ରସନ୍ନ କୁମାର ବିଶ୍ୱାଳ। ମୁଁ ଏ ସ୍କୁଲର PTA ଚେୟାରମ୍ୟାନ୍ ଅଛି। ଏ ସ୍କୁଲରୁ ମୁଁ ତ ଏବେ ସକାଳେ ଖବର ପାଇଲି, ପାଇକି ଏଠିକି ଆସିଲି। ଆସିଲା ବେଳକୁ ଦେଖୁଛି ଯେ ସ୍କୁଲର ସମସ୍ତ ଘର ତାଲା ଭଙ୍ଗା ଯାଇଛି। ତାଲା ଭାଙ୍ଗିକି ସମସ୍ତ ସ୍କୁଲର ଆସବାବପତ୍ର ପ୍ରାୟ ଚୋରି କରି ନେଇଛନ୍ତି। ସ୍କୁଲର ଯେଉଁ ମଧ୍ୟାହ୍ନ ଭୋଜନ ଆସୁଛି ସରକାରଙ୍କ ତରଫରୁ, ସେଗୁଡ଼ିକ ସବୁ ଚୋରି କରି ନେଇଛନ୍ତି ଏବଂ ବାହାରେ କିଛି ଜିନିଷ ପକାଇ ଯାଇଛନ୍ତି। ଏବଂ ଅଫିସିଆଲ ଜିନିଷ କ'ଣ ନେଇଛନ୍ତି ଆମେ ଭିତରକୁ ଏପର୍ଯ୍ୟନ୍ତ ପଶିନାହୁଁ, ଦେଖିନାହୁଁ। ପୋଲିସଙ୍କୁ ଖବର ଦିଆହେଇଛି, ପୋଲିସ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିବା ପାଇଁ ଆମେ ଡିମାଣ୍ଡ କରିଛୁ। ତେଣୁ ଆଉ ଅନ୍ୟାନ୍ୟ କ'ଣ ନେଇଥିବେ ଆମେ ସେଥିରେ ଅନନ କାହିଁକିନା ସେ ଭିତରକୁ ଆମେ ଯାଇନାହୁଁ ଏପର୍ଯ୍ୟନ୍ତ, ସମସ୍ତ ଜିନିଷ ଆମେ ଦେଖିନାହୁଁ। ସେ ଭିତରକୁ ପୋଲିସ ଆସିଲା ପରେ ଗଲେ ଆମେ ଜାଣିବୁ ଯେ କ'ଣ ଆମର ଆଉ ଜିନିଷ ଯାଇଛି। ହଁ, ପୋଲିସ ତଦନ୍ତ କରିବା ପାଇଁ ଅପେକ୍ଷା କରିଛୁ ଏବଂ ଫରେନ୍ସିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିବା ପାଇଁକା ବି ଆମେ ଡିମାଣ୍ଡ କରିଛୁ। ସେମାନେ ଆସିଲେ ଯେଉଁ ସେମାନଙ୍କର କିଛି ପ୍ରମାଣ ଛାଡ଼ି ଯାଇଛନ୍ତି, ସେଥିରୁ ଆମେ ଆଶା କରୁଛୁ ଯେ ସେ ପ୍ରମାଣକୁ ନେଇକି ପୋଲିସ ଠିକ୍ ମାନେ ଆଶାମୀ ପାଖରେ ପହଞ୍ଚି ପାରିବେ। ତ ଆଉ ଗୋଟେ ଜିନିଷ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପ୍ରଶାସନ ପୋଲିସ ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ପୋଲିସ ପ୍ରଶାସନ ଏଇ ଯେଉଁ କିଛି ସେମାନେ ଛାଡ଼ି ଯାଇଛନ୍ତି ଏଗୁଡ଼ାକ ସବୁ ନେଇ ପ୍ରକୃତ ଆଶାମୀ ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କାରଣ ଆମ ସ୍କୁଲ ବିଗତ ଦିନରେ ବହୁ ଛାତ୍ର ତିଆରି କରିଛି, ଯେଉଁମାନେ କି ଆଜି ସାରା ଦେଶରେ ରାଜ୍ୟରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ସେ ସ୍କୁଲକୁ ଯେଉଁମାନେ ଧ୍ୱଂସ କରୁଛନ୍ତି, ଯେଉଁ କୁଚକ୍ରୀମାନେ କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀମାନେ, ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଯାଉ। ଏଇଟା ଆମର ପ୍ରଶାସନ ପାଖରେ ଦାବି ରହିବ, ପୋଲିସ ପ୍ରଶାସନ ପାଖରେ ଦାବି ରହିବ। ମମତା ମହାପାତ୍ର। ସ୍କୁଲରୁ ଚୋରି ତାଲା ଭାଙ୍ଗି ଦେଇଛନ୍ତି, ଚାପା ଏପଟ ରୁମ୍ର ପୁରା 5ଟା ରୁମ୍ର ତାଲା ପୁରା ଭଙ୍ଗା ହେଇଛି ଏବଂ ଅଫିସ କାର୍ଯ୍ୟାଳୟର ସବୁ MDM ଷ୍ଟକ୍ ଆମର ଥିଲା ଟ୍ରଙ୍କରେ, ସେସବୁ ତାର ଡାଲି, ଚାଉଳ ଏବଂ ମଟର, ତେଲ, ଫୁଟଣ, ଜିରା, ଲଙ୍କା ଏସବୁ ଅଗେରେ ଏସବୁ ଚୋରି ହେଇଛି ଏବଂ ମାଇକ୍ରୋସ୍କୋପ୍ଟା ଚୋରି ହେଇଯାଇଛି, ଆଲମିରା ଖୋଲିକି ତାକୁ ନେଇଯାଇଛନ୍ତି ଆଉ ସବୁ ସେତିକି ଚୋରି ହେଇଛି। କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।